ସେ ଜଣେ ଜାତୀୟ ସ୍ତରର ନୃତ୍ୟଶିଳ୍ପୀ, ଜଣେ ଲେଖିକା, ଏହା ସହିତ ଜଣେ ସକ୍ସେସଫୁଲ୍ ସୋସିଆଲ୍ ଏଣ୍ଟରପ୍ରେନର ବା ସାମାଜିକ ଉଦ୍ୟୋଗପତି, ସଫଳ ସାମାଜିକ ଉଦ୍ୟୋଗପତି। ତାଙ୍କର ଜୀବନ କାହାଣୀ ଯଦି ଆମେ ଶୁଣିବା, କିଛି ସମୟ ପାଇଁ ଆମକୁ ଏମିତି ଲାଗିପାରେ କି ଭଗବାନ କ'ଣ ସତରେ ଟିକିଏ ନିଷ୍ଠୁର କି, କିନ୍ତୁ ତାଙ୍କ ସହିତ ଯଦି କଥା ହେବା ଆମେ, ତାହେଲେ ଆମେ ଜାଣିପାରିବା ଠାକୁର ତାଙ୍କ ପାଇଁ କେତେ ଆଶୀର୍ବାଦ କରିଛନ୍ତି, ଆଉ ଠାକୁର କେତେ ଦୟାବାନ, ଆଉ ସେ କେତେ ସଫଳ ହୋଇଛନ୍ତି। ମୋ ଚାରି ଭଉଣୀ ସମସ୍ତେ ଏକ ଆରେକ ବଳିଆ, ସବୁଥିରେ ଧୁରନ୍ଧର। ଯେତେ ଜାଗାରେ ବାପା ପାରିଥିଲେ, ଯଦି ସେ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, ପିଲାମାନଙ୍କୁ ନେଇ ସେ ବୃନ୍ଦାବନରେ ଯେତେ ତୀର୍ଥ ସ୍ଥାନରେ ଆମେ ରାସ କରୁଥିଲୁ, ସେଥିରେ ଆମ ଜୀବନରେ ଚାଲିଗଲା। ପରୀକ୍ଷା କେବେ ଜଣାନଥାଏ। ଆଜି ପ୍ରୋଗ୍ରାମ ରାତିରେ ସାରୁ, କାଲି ବି ପରୀକ୍ଷା ଦେଇଛୁ, ଏମିତିକା ଜୀବନ ଥିଲା। ଯେଉଁ ଜିନିଷରେ ଆପଣଙ୍କର ଆଖିରେ ଲୁହ ଆସିଗଲା, ଟିକେ ଜାଣିବାକୁ ଚାହିଁବି ଯଦି ଆପଣ କହିପାରିବେ ସେ ବିଷୟରେ ଆମ ଦର୍ଶକଙ୍କୁ। ମୋର ଯେଉଁ କଣ୍ଡିସନ ଥିଲା ସେଇଟାକୁ କହନ୍ତି ସେଣ୍ଟ୍ରାଲ ପଣ୍ଟାଇନ୍ ମିଲିୟୋନୋଲିସିସ୍। ସେ କଣ୍ଡିସନରେ ମୋର ଯେଉଁ ବ୍ରେନ୍ ଗୋଟେ ନଉଥାଏ ସେଇଟା ଟିକେ ଖରାପ ହେଇଯାଇଥିଲା। ଖାଲି ପଡ଼ି ରହୁଥିଲି କିଛି ମାସ। ଡାକ୍ତରମାନଙ୍କର ପୁରା ଆଶା ଛାଡ଼ି ଦେଇଥିଲେ। ସେ ଫ୍ୟାମିଲିକୁ କହିଦେଇଥିଲେ ଯେ ଆଶା ନାହିଁ। ଯେତେ ପଢ଼ି ରହୁଥିଲି ମୁଁ ଜାଣିପାରୁନଥିଲି, ସବୁ ଶୁଣୁଥିଲି ଆମେ ସେଇଟା। ଆଉ ଗୋଟେ କଥା ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହିଁବି, ଆପଣମାନେ ଭାବୁଛ ଆସୁରେ ସେ ଲୋକଟା ଅଛି କିଛି ଜାଣିପାରୁନି, ନଳି ଲାଗୁଛି ଲାଗୁଛି, ସେ କିଛି ଜାଣିପାରୁନି। କିନ୍ତୁ ମଝିରେ ମଝିରେ ଯେତେବେଳେ ସେ ଲୋକର ହୋସ୍ ଆସେ, ସେ ସବୁ ଶୁଣିପାରେ। ଆଉ ସେତେବେଳେ ଆପଣଙ୍କର ଯଦି କିଛି ବି ନେଗେଟିଭ କଥା ତା ମୁଣ୍ଡ ଭିତରେ ପଶିଲା, ଡିମୋଟିଭେଟ୍ ହେଇଯିବ। ତେଣୁ ଆପଣ କ'ଣ କଥା କହୁଛନ୍ତି ଆମ ମଝି, ଯେତେବେଳେ ବି ହୋସ୍ ଆସିଲା ଆମେ ଶୁଣିପାରୁ। କେତେ ସମୟ ପର୍ଯ୍ୟନ୍ତ ଆପଣ ଏମିତି ଏଇ ଅବସ୍ଥାରେ ଥିଲେ? ଯେମିତି ପ୍ରାୟ 2-3 ମାସ, ତାପରେ ଜୁଲାଇ ଅଗଷ୍ଟରେ ସେମାନେ ଘରକୁ ପଠାଇ ଦେଲେ। ଘରେ ଯେତେବେଳେ ବିକଳ ଅବସ୍ଥା କହୁଛି, ଯେତେ ମୋର ହୋସ୍ ଆସିଲା ଟିକେ ମୁଁ ଚାଲିକିନା ବାଥରୁମ୍ ଯାଇପାରିଲି। ସେଦିନ ଗୋଟେ ବହୁତ କଷ୍ଟ ଲାଗେ, ମିରରରେ ଦେଖିଲା ବେଳକୁ ମୋତେ ଗୋଟେ ପଟ ଚାଲୁନି, ମାନେ ମୋ ପାଇଁ ମୋ ସ୍ମାଇଲ୍ଟା ସବୁଠୁ ବଡ଼, କାରଣ ଆଜ୍ ଏ ଡ୍ୟାନ୍ସର ଦ୍ୟାଟ୍ ଇଜ୍ ହ୍ୱାଟ୍ ୟୁ କଲ୍ଟିଭେଟେଡ୍। କେମିତି ଦେଶ ମୁଁ ଦେଖିନା ପାଗଳ ହେଇଗଲି, ଏମିତି ଟାଣିବି ଉଠ ଉଠ ଟିକେ ଯା ଟିକେ ଯା। ସୋ ଦୋଜ୍ ଆର୍ କଣ୍ଡିସନ୍ସ, ହଠାତ୍ କି ମଣିଷ ବାହାରିକି ଆସିପାରେନି। ସେତେବେଳେ ଫ୍ୟାମିଲିର ବହୁତ ଅବଦାନ ଥାଏ, ବହୁତ ମାନେ ବହୁତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।